ଆଜ୍ଞା ଶୁଣନ୍ତୁ ଗୋଟେ କଥା କହୁଛି ମୁଁ ଆପଣମାନଙ୍କୁ, ଆପଣ ଯେମିତି ସିନା ପଠନୀ କରନ୍ତି ଧନ୍ଦା ଧନ୍ଦା ନେଇ ଆଜ୍ଞା ଯେ ଯାହା ଆସିବେ କଥା କହୁଥିବେ ନହେଲେ ଏଇଟା କେମିତି କରିବ ଆପଣମାନଙ୍କୁ କମିଟି ଯଦି ଆମକୁ କେମିତି ଡାଇରେକ୍ଟ କରିବେ ଯେ ରିକ୍ୱେଷ୍ଟ କରିବେ ଆପଣ ଜଣେ ଯେ ଆସିବା କହୁଛେ ବୋଲି ହେନ୍ତା ପଟ ପଟ କରାସନ୍ ଆମେ ଅନେକ ଜାଗାରେ ପଟ କରୁ ଆପଣ ବି ବହୁତ ଜାଗାରେ ପଟ କରଉଛୁ ସେଇ ¡Gracias!